ବର୍ତ୍ତମାନ ସମୟରେ ସରକାରଙ୍କ ଦ୍ୱାରା ଗୋଟିଏ ପେନ୍ସନ୍ ଯୋଜନାଟି ଘୋଷଣା କରାଯାଇଛି, ଯେଉଁ ଯୋଜନାର ଲାଭ ଆପଣ ମଧ୍ୟ ଉଠାଇ ପାରିବେ। ଯଦି ଏ ଭିଡ଼ିଓକୁ ଦେଖିନାହାନ୍ତି ଶେଷ ପର୍ଯ୍ୟନ୍ତ ଜଲ୍ଦି ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକିନା ଆଜିର ଭିଡ଼ିଓରେ ମୁଁ କହିବି ସରକାର ଯେଉଁ ନୂତନ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି, ଏହି ଯୋଜନାର ଲାଭ ଆପଣ କେମିତି ଉଠାଇବେ ଆଉ କେଉଁମାନେ ଲାଭ ଉଠାଇ ପାରିବେ। ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାହିଁକିନା ସରକାର ସମସ୍ତ କର୍ମଚାରୀଙ୍କ ପାଇଁ ଗୋଟିଏ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି, ଯେଉଁ ଯୋଜନାର ନାଁ ରହୁଛି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ଏହି ଯୋଜନାରେ ଯଦି ଜଣେ ସରକାରୀ କର୍ମଚାରୀ ସର୍ବନିମ୍ନ 25 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତି, ତେବେ ପେନ୍ସନ୍ ଭାବରେ ସେ ପୂର୍ବରୁ ତାଙ୍କର ଅବସର ପୂର୍ବରୁ 12 ମାସ ମଧ୍ୟରେ ସେ ହାରାହାରି ତାଙ୍କ ପେନ୍ସନ୍ର 50% ଟଙ୍କା ପାଇବେ। ଏହି ଯୋଜନା ଫଳରେ ବହୁତ କର୍ମଚାରୀମାନେ ଲାଭବାନ ହୋଇପାରିବେ। ତ ଏଇ ନୂତନ ପେନ୍ସନ୍ ପଲିସିରେ କ'ଣ ସବୁ ରହିଛି? ଯଦି ପେନ୍ସନ୍ଧାରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ମୃତ୍ୟୁ ସମୟରେ ତାଙ୍କ ପେନ୍ସନ୍ର 60% ପଇସା ତାଙ୍କୁ ଦିଆଯିବ। ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ଚାକିରି ଛାଡ଼ି ଦିଅନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ପେନ୍ସନ୍ ମିଳିବ। ଆପଣ ମୁଦ୍ରାସ୍ଫୀତି ସୂଚକାଙ୍କ ଲାଭ ପାଇପାରିବେ। ଅବସର ସମୟରେ ଗ୍ରାଚୁଇଟି ବ୍ୟତୀତ ସଂଗୃହୀତ ରାଶିଠାରୁ ପୃଥକ ଭାବରେ ପ୍ରତି 6 ମାସର ସେବା ପାଇଁ ମାସିକ ବେତନ 1/10 ଅବସରରେ ଏହାକୁ ଯୋଗ କରାଯିବ। ତ ଫ୍ରେଣ୍ଡସ୍, ଏଭଳି କିଛି ଆଜିର ଅପଡ଼େଟ୍ ଥିଲା। ଯଦି ଆପଣମାନେ ବି ସରକାରୀ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ତାହେଲେ, ଆଉ ବିଭିନ୍ନ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।